ଉଦାହରଣ ଦେଇକି ଚାହୁଁ ଦେଇକି କହିବା ପାଇଁ ଚାହୁଁଛି ଯେ ଅଧା ଲୋକମାନେ ଅଛନ୍ତି ଯେ କର୍ମ ହିଁ କରନ୍ତିନି, କୁହନ୍ତି କି ଭାଗ୍ୟରେ ଯାହା ଥିବ ଦେଖାଯିବ, ଯାହା ହବ ଦେଖ। ହଁ ହଁ, ଭୁଲିଗଲେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଭୋଲେନାଥ। ତ ଆଜିର ଭିଡ଼ିଓଟି ବନେଇବାର ମେନ୍ ମକସଦ ହେଉଛି ଯେ ଆଜି ହେଉଛି ଶ୍ରାବଣ ମାସ, ସେଇଟା ବି ପୁଣି ସୋମବାର। ଆଉ ଆଉ ଗୋଟେ ସ୍ପେଶାଲ କଥା କ'ଣ ଜାଣିଛନ୍ତି? ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ, କାହିଁକିନା ମୁଁ ଆଜି ମୋ ଜୀବନରେ ପ୍ରଥମ ଥର ପାଇଁ ଭଗବାନଙ୍କୁ, ବାବା ଭୋଲେନାଥକୁ ମୁଁ ମାନେ ପୁରା ବିଧି ବିଧାନ ଅନୁସାରେ ପୂଜା କରୁଛି। ମୁଁ ମ୍ୟାରେଜ୍ ପୂର୍ବରୁ ମାନୁଥିଲି ଭଗବାନଙ୍କୁ, କିନ୍ତୁ ବିଧି ବିଧାନ ମୋତେ ଜଣା ହିଁ ନଥିଲା କି ମୁଁ ମୋ ମାନିବାର ଥିଲା ଯେ ଯଦି ସଚ୍ଚା ଦିଲ, ସଚ୍ଚା ମନରେ ମନର ଭକ୍ତି କରିକି ତମେ ଭଗବାନଙ୍କୁ ଡାକିବ ନା, ତାହେଲେ ଭଗବାନ ଆପଣଙ୍କ ସବୁ ଦୁଃଖ ଦୂର କରିଦେବେ ଆଉ ସବୁ ଡାକ ଶୁଣିବେ ବି। ଆଉ ସେଇଆ ବି ହେଉଥିଲା ମୋ ସହିତ। କିନ୍ତୁ ଯେମିତି ଧୀରେ ଧୀରେ ସମୟ ବିତିବାରେ ଲାଗିଲା, ମୋର ମ୍ୟାରେଜ୍ ହେଇଗଲା। ତ ମ୍ୟାରେଜ୍ ପରେ ତ ପୂଜା ତ ଅବଭିୟସଲି ବୋହୂମାନେ ହିଁ କରନ୍ତି। ତ ମୁଁ ପୂଜା କରିବା ଲାଗିଲି, କିନ୍ତୁ ଏତେଟା ବିଧି ବିଧାନ ମୋତେ ଜଣା ହିଁ ନଥିଲା। ତ ମୁଁ ମୁଁ ସେଇଆ ମାନେ ମୋ ଆଗ ଚିନ୍ତାଧାରା ଅନୁସାରେ ଚାଲିଲି ଯେ ନାଇଁ, ଭଗବାନଙ୍କୁ ସଚ୍ଚା ମନରୁ ଯଦି ଡାକିବ, ତାହେଲେ ଭଗବାନ ନିଶ୍ଚୟ ତୁମ ଡାକ ଶୁଣିବେ। ତ କିନ୍ତୁ ମୋ ଲାଇଫ୍ରେ ଏମିତି କିଛି ଘଟଣା ସବୁ ଘଟିଲା, ଯାଦ୍ୱାରା କି ମୁଁ ଫିଲ୍ କଲି ଯେ ମୁଁ ପୂଜା କରୁଛି ସତ, କିନ୍ତୁ ବିଧି ବିଧାନ ଅନୁସାରେ କରୁନି। ସେଇଥିପାଇଁ ହୁଏ ତ ମୋ ସହିତ ଏଇସବୁ ଘଟଣା ଘଟୁଛି। ତ ତେଣୁ କରିକି ମୁଁ ସେଇଥିପାଇଁ ମୁଁ ମାନେ ପୁରା ସ୍ଥିର କଲି କି ନା, ମୁଁ ବିଧି ବିଧାନ ଅନୁସାରେ ଭଗବାନଙ୍କୁ ପୂଜା କରି ଦେଖେ କ'ଣ ହେଉଛି ତା ରେଜଲ୍ଟ। ଦେଖନ୍ତୁ, ମୁଁ ଆକ୍ଚୁଆଲି ମୁଁ ରାଜସ୍ଥାନରେ ଅଛି ନା, ତେଣୁକରି ମୁଁ ଏଇଠି ଘରେ ହିଁ ସବୁ ପୂଜା କରିଛି, କାହିଁକି ନା ଏଇଠି ମନ୍ଦିରରେ ନା। ଏଇଠି ମୁଁ ଗୋଟେ ଶିବଲିଙ୍ଗଟେ ନେଇ ଆସିଛି। ସାମଗ୍ରୀ ସବୁ ମୁଁ ତଳେ ରଖିଦେଇଛି, କାହିଁକି ନା ସନ୍ଧ୍ୟାବେଳେ ବି ମୁଁ ଭଗବାନଙ୍କୁ ଅଭିଷେକ କରାଇବାର ଅଛି। ତ ମୁଁ ତଳେ ହିଁ ରଖିଦେଇଛି। ଯେତେବେଳେ ସନ୍ଧ୍ୟାବେଳେ ପୂଜା ସାରିବି, ପୁରା ସେଟ୍ କରିକି ରଖିଦେବି। ତ କ'ଣ କହୁଥିଲି ମୁଁ ଭୁଲିଗଲି। ଏ ଭୁଲା ଦୋଷଟା ନା ଆମର ତ ଜନ୍ମରୁ ହିଁ ଅଛି ବୋଧେ, ମୋତେ ଯାହା ଲାଗୁଛି। ମାନେ ସବୁବେଳେ ମୁଁ କିଛି ଗୋଟେ କହିବା ପାଇଁ ଚାହୁଁଥିବି, କିନ୍ତୁ ଠିକ୍ ଟାଇମ୍ରେ ମୋର ସେଇ ଜିନିଷଟା ହିଁ ମନେ ପଡ଼ିବନି। ହଁ, ମୁଁ କ'ଣ କହିବା ପାଇଁ ଚାହୁଁଥିଲି? ହଁ, ଏବେ ଯାଇକି ମନେ ପଡ଼ିଲା ପୁରା 10 ମିନିଟ୍ ପରେ। ବ୍ୟାକଗ୍ରାଉଣ୍ଡରେ ମୋର ସବୁ ଡ୍ରେସ୍ ଶୁଖା ହେଉଥିବାର ଦେଖୁଥିବେ। ପ୍ଲିଜ୍ କେହି ମାଇଣ୍ଡ କରିବେନି, କାହିଁକି ନା ବର୍ଷା ପାଗ, ଏମିତି ବର୍ଷା ହେଉଛି, ଏମିତି ବର୍ଷା ହେଉଛି ଯେ ବାହାରକୁ ବାହାରି ହିଁ ପାରୁନୁ। ଭାଗ୍ୟ ଆଉ କର୍ମ, ଏଇ ଦୁଇଟା ଜିନିଷ ବହୁତ ହି ଅଲଗା। ତମେ କର୍ମ କରିଚାଲ, କିନ୍ତୁ ମାନେ ଭାଗ୍ୟ ଉପରେ ଡିପେଣ୍ଡ କରନ୍ତି। ମୁଁ ଆପଣମାନଙ୍କୁ ସରଳ ଭାଷାରେ ବୁଝାଇବା ପାଇଁ ଚାହୁଁଛି। ଉଦାହରଣ ଦେଇକି ଚାହୁଁ ଦେଇକି କହିବା ପାଇଁ ଚାହୁଁଛି ଯେ ଅଧା ଲୋକମାନେ ଅଛନ୍ତି ଯେ କର୍ମ ହିଁ କରନ୍ତିନି, କୁହନ୍ତି କି ଭାଗ୍ୟରେ ଯାହା ଥିବ ଦେଖାଯିବ, ଯାହା ହବ ଦେଖାଯିବ। କିନ୍ତୁ ମୋ ମତରେ ତୁମେ କର୍ମ କରିଚାଲ, ଯଦି ସେଇଟା ନ ହୁଏ, ତୁମେ କର୍ମ କରିଥିବ କିନ୍ତୁ ସେଇଟା ସକ୍ସେସ୍ ହେବନି, ତାହେଲେ ସେଇଟା ଭାଗ୍ୟକୁ ଦୋଷ ଦିଆଯିବ ନା, ସେ ଭାଗ୍ୟରେ ସେଇଆ ହିଁ ଥିଲା, ଭଗବାନ ବୋଧେ ଆଉ କିଛି ଚାହୁଁଥିଲେ, ତେଣୁକରି ସେଇଟା ମୋ ସେଇଟା ହେଲାନି। ତମେ କର୍ମ ନ କରିକି ହିଁ କହିବ କି ନାଇଁ, ଭାଗ୍ୟରେ ଯାହା ଥିବ ସେଇଆ ହିଁ ହେବ, ସେଇଟା ବିଲକୁଲ ଭୁଲ କଥା। ତେଣୁକରି ବାସ୍, ଆଜି ପାଇଁ ଏତିକି। ଦେଖିଲେ, ପୁଣି ଥରେ ଭୁଲିଗଲି ନା ଆପଣମାନଙ୍କୁ କହିବା ପାଇଁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ମୋ ବିଷୟରେ କିଛି ବି ଜାଣିବାକୁ ଚାହୁଁଛନ୍ତି ତ ପ୍ଲିଜ୍ କମେଣ୍ଟ କରନ୍ତୁ। ମୁଁ ଡେଫିନେଟଲି ଆପଣମାନଙ୍କର ସବୁ କମେଣ୍ଟର ଆନ୍ସର୍ ଦେବି। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ, କାହିଁକିନା ମୁଁ ଏମିତି ବ୍ଲଗ୍ ଆଣିବା ପାଇଁ ଚାହୁଁଛି ଯେଉଁଟାକି ଆପଣମାନଙ୍କ ସହିତ କନେକ୍ଟ କରିପାରିବ, ମାନେ ପୁରା ରିଏଲ୍ ଭିଡ଼ିଓ, ଯେଉଁଟାକି ଯାହା ବି ମୁଁ ଫିଲ୍ କରେ ନା। ସମସ୍ତେ କୁହନ୍ତି କି ତୁ କେବଳ ମାନେ ଛୋଟ ପିଲାଙ୍କ ପରିକା ହେଉଛୁ, ବାହା ହେଇ ସାରିଲୁଣି, ଛୁଆ ବି ତୋର ଗୋଟେ ହେଇସାରିଲାଣି, ତଥାପି ତ ଏମିତି ଛୋଟ ପିଲାଙ୍କ ପରିକା ହେଉଛୁ। କିନ୍ତୁ ମୋର ସେଇ ଛୋଟ ପିଲା ଗୁଣଟାକୁ ହିଁ ସମସ୍ତେ ଭଲ ପାଆନ୍ତି ଆଉ ବହୁତ ମାନେ ବହୁତ ଆଟ୍ରାକ୍ଟିଭ୍ ହୁଅନ୍ତି ମୋ ପ୍ରତି। ତ ମାନେ ଏମିତି ମାନେ ଆଜ୍ ଏ ପର୍ସନ୍ ଆଟ୍ରାକ୍ଟିଭ୍ ହୁଅନ୍ତି। ତ I Hope ଆପଣମାନେ ବି ସପୋର୍ଟ କରିବେ ମୋତେ। ତ ବାଏ।